ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଉ ଆଶା କରୁଛି, ଆଉ ସମସ୍ତେ ଏତେ ଖୁସିରେ ରୁହନ୍ତୁ। ଆଉ ରାତି ଆସିକି ହେଲାଣି, ଗୋଟେ ଜିନିଷ ଦେଖି ରାତି ଆସିକି ହେଲାଣି ଗୋଟେ, ମୁଁ ବାପାଙ୍କ ମମିକି ଟିକେ ଘଷି ଦେଉଛି, ତା ବାପାଙ୍କ ସାଙ୍ଗରେ ଯାଇଥିଲା ହାରି, ଦେଖିପାରିବେ ଆପଣମାନେ ସେ କ'ଣ କରୁଛି ଏଠି। ହଁ ମମି ଦେଖିଲା କ'ଣ କରୁଛି, ଆପଣମାନେ ଦେଖିପାରିବେ ପେଚି ଏଠି କ'ଣ କରୁଛୁ। ବାପା ମା ହ୍ୟାଲୋ ମମି କ'ଣ କରୁଛୁ, ହ୍ୟାଲୋ ତୁ ରାତିରେ କ'ଣ ତତେ ଭୂତ ଉଠେଇଲା ପେଚି, ତୁ କ'ଣ କରୁଛୁ ଛଡ଼େଇ ଦବ ଲୁଣ କରୁଛନି, ଲୁଣ ନାଇଁ ଭାତରେ କେତେ ଲୁଣ ପକେଇକି ପାଉଡର ଡବାରେ ଲୁଣ ଭାତରେ ଲୁଣ ଇଏ କ'ଣ ଇଏ ତୁ କ'ଣ କରୁଥିଲୁ କ'ଣ କରୁଛୁ ସେଟା ହଲି ବି ଧୁଆ ହେଇଛି ସେଟା ଖାଇବୁ। ହଁ ରାତି ଆସିକି ଆପଣ ଦେଖିପାରିବେ ଗୋଟେ ଟାଇମ ହେଲାଣି ସେ କ'ଣ କରୁଛି ଜଗତର ଦୁଷ୍ଟ ଯିଏ ଅଛି ଜଗନ୍ନାଥ ଯିଏ ସବୁଠୁ ବଡ଼ ଦୁଷ୍ଟ ତା ବୋପାଇ ତା ନାଁ ହଉଛି କାହ୍ନା, କିଏ ସାଇଲେଣ୍ଟ ବୋଇଛି ସେ କହିବ କିଛି ଜାଣିନଥିବ ପଇସା ଦେଇଦେଲୁ ମ୍ୟାଡମ ଅଛି ସେ ପଇସା ଧରିଛି ଆଉ ଟିକେ ହାଇ କରିଦେଲୁ ସମସ୍ତେ ହାଇ କରିଦେଲୁ ହାଇ ହାପା ଦେଇଦିଅ ହାପା ଦେଇଦିଅ ହାପା ଦେଇଦିଅ ନାଇଁ ହାପା ଦିଆ ହବନି ଦେଖିପାରିବେ ଆପଣ ବାସନ ଜାଗାରେ କେତେ ବାସନ ପଡ଼ିଛି ସବୁ ଖାଲି ଟିଫିନ୍ ଦେବା, ଆଉ ରାତିରେ ୟାକୁ ସବୁ ଆମେ ମଜାମଜି କରିକି ଥୋଇବୁ, ପୁଣି ସକାଳୁ ୟାକୁ ସମସ୍ତେ ଟିଫିନ୍ ନେବେ। ଆଉ ଆଉ କ'ଣ କହିବି, ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ ରହୁଛି।